ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଆସନ୍ତା 3 ତାରିଖ ଦିନ ହେବାକୁ ଥିବା ସର୍ବଜନୀନ ନୂଆଖାଇ ଭେଟଘାଟ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଭେଟଘାଟ କମିଟିର ସ୍ଥାୟୀ ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ସଭାପତିତ୍ୱରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ କିଭଳି ଭାବରେ ପାଳନ କରାଯିବ ତା ଉପରେ ଆଲୋଚନା ହୋଇଥିଲା। ପ୍ରଥମେ କମିଟିର ସମ୍ପାଦକ ସୁବୋଧ ମିଶ୍ର ଗତବର୍ଷର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ତ ନୂଆଖାଇ ହେଲା ପରେ ଏଇଟା ଗୋଟେ ସଇଁତଳାର ଗୋଟେ ଐତିହ ପରମ୍ପରା ସଂସ୍କୃତି ଯେ ଆମେ ସମସ୍ତେ ଗୋଟେ ଜାଗାରେ ଭେଟ କରିକିରି ସମସ୍ତେ ଆବାଳ ବୃଦ୍ଧ ବନିତ ଆମେ ଗୋଟେ ଜାଗାରେ ଭେଟଘାଟ ହେଇକିରି ଆମେ ସମାରୋହ କରୁ। ତେଣୁକରି ଆଜି 3 ତାରିଖ ଯେନ୍ ଆଗାମୀ 3 ତାରିଖ ନୂଆଖାଇ ଭେଟଘାଟ ହେବା ସେଥିଲାଗି ତାର ବାବଦରେ ଆମର ଆଲୋଚନା। ଏହି ଭେଟଘାଟ ଉତ୍ସବରେ ପୁଟି ଖେଳ, ଧରାନିଗୁଡ଼ୁ, ନଡ଼ିଆ ଫିଙ୍ଗା, ମାଠିଆ ଭଙ୍ଗା, କବିତା ପାଠ, ନୃତ୍ୟ ପରିବେଷଣ ଇତ୍ୟାଦି କାର୍ଯ୍ୟକ୍ରମଗୁଡ଼ିକ କରିବା ପାଇଁ ସଭାରେ ସିଦ୍ଧାନ୍ତ କରାଯାଇଥିଲା। ଶେଷରେ କମିଟିର ସଦସ୍ୟ ରଜତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତାରିଖ ଦିନ ଯେଉଁ ଆମର ନୂଆଖାଇ ହେବା ସେଥିଲାଗି ଗୋଟେ ପ୍ରସ୍ତୁତି ବୈଠକ କରାହେଇଥିଲା। ସେଇ ଆମର ବୈଠକରେ ନିଷ୍ପତ୍ତି କରାଗଲା ସବୁ ବର୍ଷ ଭଳିଆ ଆମର ସେ ଭେଟଘାଟରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେ କାର୍ଯ୍ୟକ୍ରମ ଭିତରେ ହେଲା ଧରାନିଗୁଡ଼ୁ, କବିତା ପାଠ, ରଙ୍ଗୋଲି, ଆମର ମା ଓ ଭଉଣୀମାନଙ୍କ ପାଇଁ ରଙ୍ଗୋଲି କାର୍ଯ୍ୟକ୍ରମ, ମ୍ୟୁଜିକ୍ ଚେୟାର, ଚାମଚ ଦଉ, ବସ୍ତା ଡିଆଁ, ନଡ଼ିଆ ଫିଙ୍ଗା, ମାଠିଆ ଫଙ୍ଗା ଇତ୍ୟାଦି ଆମେ ସବୁ କାର୍ଯ୍ୟକ୍ରମ। ଏହି ବୈଠକରେ ବରିଷ୍ଠ ଶିକ୍ଷାବିତ୍ ସତ୍ୟନାରାୟଣ ବେହେରା, ବିଜୟ ରଥ, ଶ୍ରୀ କିଷାନ ଅଗ୍ରୱାଲ, ସୁବାସ ରଥ, ପ୍ରଶାନ୍ତ ବଗର୍ତ୍ତୀ, ସରପଞ୍ଚ ଭୀମସେନ ସ୍ୱାଇଁ, ମଦନଲାଲ ଅଗ୍ରୱାଲ, ସମାଜସେବୀ ତଥା ସାମ୍ବାଦିକ ପ୍ରମୋଦ କୁମାର ସେଲମା, ପ୍ରମୋଦ କୁମାର ଅଗ୍ରୱାଲଙ୍କ ସମେତ ସହରର ବୁଦ୍ଧିଜୀବୀ, ସାମ୍ବାଦିକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।